ମାଟିକୋଳ ଜଙ୍ଗଲରେ ଟୁନୀ ତା ପୁଅ ଝିଅ ସହିତ ବାସ କରୁଥିଲା। ସେ ବହୁତ ଗରିବ ଥିଲା। ମା ମୋର ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ ମା, ମୋର ବି ବହୁତ ଇଚ୍ଛା ହେଉଛି ସିଙ୍ଗଡ଼ା ଖାଇବାକୁ। ଆରେ ପିଲାମାନେ, ଆମ ଜଙ୍ଗଲରେ ତ ସିଙ୍ଗଡ଼ା ଦୋକାନ ନାହିଁ କି ମୋ ପାଖରେ ଏତେ ପଇସା ବି ନାହିଁ ଯେ ମୁଁ ତୁମ ପାଇଁ ସିଙ୍ଗଡ଼ା ଆଣି ଦେଇପାରିବି। ନାଇଁ ମା, ମୁଁ କିଛି ଆଣିନାହିଁ, ମୋତେ ସିଙ୍ଗଡ଼ା ଦରକାର। ଠିକ୍ ଅଛି ତାହେଲେ ପିଲାମାନେ, ଆମେ ଚାଲ ଯିବା କାଲୁବାବା ପାଖକୁ। ସେମାନେ ଆମକୁ କିଛି ସାହାଯ୍ୟ କରିବେ। ତାପରେ ଟୁନୀ ଆଉ ତାର ପିଲାମାନେ କାଲୁବାବା ପାଖକୁ ଗଲେ। କାଲୁବାବା ପ୍ରଣାମ। କୁହନ୍ତୁ ମା, କ'ଣ ହେଲା? ବାବା, ମୋ ପିଲାମାନେ ମୋତେ ସିଙ୍ଗଡ଼ା ଖାଇବାକୁ କହୁଛନ୍ତି, କିନ୍ତୁ ମୋ ପାଖରେ କିଛି ପଇସା ନାହିଁ। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ। ବାସ୍ ଏତିକି କଥା। ମୁଁ ତୋତେ ଗୋଟିଏ ଯାଦୁଇ ସିଙ୍ଗଡ଼ା ଗଛ ମଞ୍ଜି ଦେଉଛି। ତୁ ନେଇ ତୋ ବାରିପଟେ ଲଗାଇ ଦେ। କାଲି ଦେଖିବୁ ଏହି ଗଛରେ ସିଙ୍ଗଡ଼ା ହୋଇଥିବ। ବାବା ତାକୁ ସିଙ୍ଗଡ଼ା ଗଛର ମଞ୍ଜି ଦେଲେ। କାଲୁବାବାଙ୍କ ଜୟ ହଉ। ଟୁନୀ ଚଢ଼େଇଟି ସିଙ୍ଗଡ଼ା ଗଛର ମଞ୍ଜିଟିକୁ ପୋତି ଦେଇ ସେ ଘରକୁ ଗଲା। ତା ପରଦିନ ଆସି ଦେଖିଲା ତା ବାରିପଟେ ଗୋଟିଏ ସିଙ୍ଗଡ଼ା ଗଛ ଉଠିଛି। ମା, ଦେଖ କେଡ଼େ କେଡ଼େ ବଡ଼ ବଡ଼ ସିଙ୍ଗଡ଼ା ହୋଇଛି। ଜଲ୍ଦି ତୁଲ ମା, ଆମେ ଆଉ ଅପେକ୍ଷା କରିପାରିବୁ ନାହିଁ। ଟୁନୀ ସେଥିରୁ କିଛି ସିଙ୍ଗଡ଼ା ତୁଲି ଘରକୁ ଚାଲିଗଲା। କିଛି ଦିନ ଗଲା। ତାପରେ ଟୁନୀ ଆଉ ତା ପିଲାମାନେ ସେହି ସିଙ୍ଗଡ଼ା ଗଛ ପାଖକୁ ଗଲେ। ଦେଖିଲେ ସିଙ୍ଗଡ଼ା ଗଛରେ ଗୋଟିଏ ବି ସିଙ୍ଗଡ଼ା ନଥିଲା। ମା, ସିଙ୍ଗଡ଼ା ସବୁ କୁଆଡ଼େ ଗଲା? ଆମେ ତ ସେଦିନ କିଛିଟା ନେଇଥିଲେ। ହଁ ରେ ପୁଅ, ସେଦିନ ତ ଗଛରେ ବହୁତ ସାରା ସିଙ୍ଗଡ଼ା ଥିଲା। ଚାଲ ଯିବା ଆମେ କାଲୁବାବା ପାଖକୁ। ସେ କହିପାରିବେ କୁଆଡ଼େ ଗଲା ଏତେ ସବୁ ସିଙ୍ଗଡ଼ା। ସେମାନେ କାଲୁବାବାଙ୍କ ପାଖକୁ ଚାଲିଗଲେ। ବାବା, ଆପଣ ଯେଉଁ ଦେଇଥିଲେ ସିଙ୍ଗଡ଼ା ଗଛ, ସେଥିରେ ବହୁତ ଗୁଡ଼ାଏ ସିଙ୍ଗଡ଼ା ହୋଇଥିଲା, କିନ୍ତୁ ଆଜି ଆସି ସକାଳୁ ଦେଖିଲା ବେଳକୁ ସେଠି ଗୋଟିଏ ବି ସିଙ୍ଗଡ଼ା ନଥିଲା। ବ୍ୟସ୍ତ ହନି ଟୁନୀ, ମୁଁ ଦେଖୁଛି ମୋ ମନ୍ତ୍ର ସାହାଯ୍ୟରେ ତୋର ସିଙ୍ଗଡ଼ା କିଏ ସବୁ ନେଇଛି। ବାବା ତାଙ୍କ ମନ୍ତ୍ର ସାହାଯ୍ୟରେ ଦେଖିଲେ ଟୁନୀ ସେଦିନ ଗଲା ପରେ ଗୋଟିଏ ଦୁଷ୍ଟ କାଉ ଆସି ସବୁ ସିଙ୍ଗଡ଼ା ତୁଲି ନେଇଛି। ବାବା, ଆମେ ତାର କ'ଣ କରିପାରିବୁ? ସେ ତ ଆମଠାରୁ ବହୁତ ବଡ଼ ଓ ଆମେ ତାଠାରୁ ବହୁତ ଛୋଟ। ଟୁନୀ, ମୁଁ ତୋତେ ଗୋଟିଏ ସିଙ୍ଗଡ଼ା ମଞ୍ଜି ଦେଉଛି। ଏହି ଗଛରେ ଲୁହାର ସିଙ୍ଗଡ଼ା ହେବ ଏବଂ ସେ କାଉ ଆସିଲେ ତାହାକୁ ଉଚିତ ଶିକ୍ଷା ମିଳିବ। ବାବା ତାହାକୁ ମଞ୍ଜିଟି ଦେଇଦେଲେ। ତାପରେ ଟୁନୀ ମଞ୍ଜିଟି ନେଇ ତା ବାରିପଟେ ପୋତିଦେଲା। ପରଦିନ ସକାଳୁ ଆସି ଦେଖିଲା ଟୁନୀ ସେଥିରେ ବହୁତ ସାରା ସିଙ୍ଗଡ଼ା ହୋଇଥିଲା। ତାପରେ ସେ ଗୋଟିଏ ଗଛ ଉପରେ ଲୁଚିକି ଦେଖିଲା। କିଛି ସମୟ ପରେ କାଉଟି ଆସିଲା। ଆରେ, କାଲି ତ ମୁଁ ସବୁ ସିଙ୍ଗଡ଼ା ନେଇ ଯାଇଥିଲି। ଆଜି ପୁଣି ଆଉ ଗୋଟେ ଗଛରେ ହୋଇଛି। ଯାଉଛି, କିଏ ଆସିବା ପୂର୍ବରୁ ସେସବୁ ତୋଳି ନେବି। କାଉ ଯାଇ ତା ଥଣ୍ଟରେ ତୁଲିବାରେ ଲାଗିଲା, କିନ୍ତୁ ସିଙ୍ଗଡ଼ାଟି ଲୁହାର ହୋଇଥିବାରୁ ତୁଲି ପାରିଲା ନାହିଁ। ଆରେ, ଏ କ'ଣ ବା ଛିଡ଼ୁନି? ଯାଉଛି, ଆଉ ଥରେ ଚେଷ୍ଟା କରିବି। ସେ ବହୁତ ଜୋରରେ ସିଙ୍ଗଡ଼ା ତୁଲିବାରେ ଲାଗିଲା। ଏତେ ଭିଡ଼ିକି ଧରିଲା ଯେ ତାର ଗୋଟିଏ ଥଣ୍ଟ ଭାଙ୍ଗିଗଲା। ତାପରେ କାଉଟି ସେହି ଜାଗାରୁ ଭାଗିଗଲା।